ହରିଶ୍ଚନ୍ଦ୍ର ଯୋଜନାରେ ହରିଲୁଟ୍, ହାଟଡିହି ବ୍ଲକରେ ଦୁର୍ନୀତିର ସାହାଣ ମେଲା, ଜୀବନ୍ତ ଲୋକଙ୍କୁ କାଗଜ କଲମରେ ମୃତ ଦର୍ଶାଇ ଟଙ୍କା ହଡପ, ମୃତ ଲୋକଙ୍କ ନାଁରେ ଏକାଧିକ ଥର ଉଠିଛି ଟଙ୍କା। ମୁଁ ଜୀବିତ ଅଛି, ମୋତେ ମାରିଦେଇକି ଟଙ୍କା ଉଠେଇକି ହଡପ କରିଛନ୍ତି। ତାହାକୁ ସନ୍ଦେହ କରୁଥିଲେ, ତାକୁ ପଚାରିଲେ ତା ନାଁରେ ତା ଆକାଉଣ୍ଟରୁ ପଇସା ଉଠା ହୋଇଛି, ସିଏ ନାହିଁ କହିଲା, କହିଲା ମୁଁ ସେଠାରେ ନାହିଁ। ଏହି ମହିଳା ଜଣକ ହେଉଛନ୍ତି କେନ୍ଦୁଝର ହାତଡିହି ବ୍ଲକ ସଢ଼ା ପଞ୍ଚାୟତ ମିଠି ଗାଁର ଅକ୍ଷୟ କୁମାର ସାହୁଙ୍କ ପତ୍ନୀ ମାଳତୀ। ସେ ଜୀବିତ, ମାତ୍ର ତାଙ୍କ ନାଁରେ ଉଠିଯାଇଛି ହରିଶ୍ଚନ୍ଦ୍ର ଯୋଜନାରେ ଟଙ୍କା। ସେମିତି ଏହି ଚାଳଛପର ଘରେ ନିଜ ପରିବାର ନେଇ ରହୁଥିବା ଦିନ ମଜୁରିଆ ବିକ୍ରମ ମୁର୍ମୁଙ୍କ ଉପରେ ନଜର ପକାନ୍ତୁ। 3 ବର୍ଷ ତଳୁ ପୁଅ କୁଅଁର ମୁର୍ମୁର ମୃତ୍ୟୁ ହୋଇସାରିଛି। ହରିଶ୍ଚନ୍ଦ୍ର ଯୋଜନାରେ ସହାୟତା ପାଇଁ ଆବେଦନ କରିଥିଲେ, ହେଲେ ଏଯାଏଁ ମିଳିନି ସହାୟତାର ଅର୍ଥ। କିନ୍ତୁ ମୃତ ପୁଅ ନାଁରେ 2-2 ଥର ଟଙ୍କା ଉଠାଯାଇଥିବା ଅଭିଯୋଗ ହୋଇଛି। ସେମିତି ଆଉ ଜଣେ ହେଲେ ମଉଦା ଗାଁର ବୁଦ୍ଧଦେବ ବାରିକ। ଅନେକ ଦିନରୁ ବୁଦ୍ଧଦେବଙ୍କ ପତ୍ନୀ ମଞ୍ଜୁଲତାଙ୍କ ମୃତ୍ୟୁ ହୋଇସାରିଛି। ତାଙ୍କୁ ସହାୟତା ତ ମିଳିନାହିଁ, କିନ୍ତୁ କାଗଜ କଲମରେ 2-2 ଥର ମିଳିଛି ହରିଶ୍ଚନ୍ଦ୍ର ଯୋଜନାର ଲାଭ। ମାଳତୀ ସାହୁଙ୍କ ନାଁରେ ଟଙ୍କା ଉଠା ହେଇଛି ହରିଶ୍ଚନ୍ଦ୍ର ଯୋଜନାରେ। ଆଉ କିନ୍ତୁ ଆଉ ମାଆ ଆମର ବର୍ଷେ ପୂର୍ବରୁ ଏକ୍ସପାୟର କରିଥିଲେ, ଆମର ମାଆଙ୍କ ନାଁରେ ଟଙ୍କା ପାଇବା କଥା, କିନ୍ତୁ ଦେଖିଲାକୁ ଜୀବିତ ଲୋକ ଭାଉଜ ଅଛନ୍ତି, କିନ୍ତୁ ତାଙ୍କ ନାଁରେ ଟଙ୍କା ଉଠା ହେଇଛି। ୟାର ତଦନ୍ତ କିଛି ହଉ ସରକାର ତ ହିସାବରେ। ଆଉ ମୁଁ କରିଥିଲି ଆପ୍ଲାଏ, ଦରଖାସ୍ତ ଦେଇଥିଲି ଆମ ସରପଞ୍ଚକୁ, ଏପର୍ଯ୍ୟନ୍ତ ପଇସା ମିଳିଲା ନାହିଁ। 2-3 ଥର ଆମେ ଶୁଣୁଛୁ ପଇସା ଆସୁଛି, ସେ ପଇସା କୁଆଡ଼େ ହଳପ ହେଇଯାଉଛି ଆମେ ତ କିଛି ଜାଣିପାରୁନୁ। ସରକାର ଦେଉଛନ୍ତି ଗରିବ ଲୋକ ପାଇଁ, ଆଉ ସେ ଆମେ ତ ପାଉନୁ, କିଏ ଲୁଟି ନେଉଛନ୍ତି, ଆପଣ ଜଣେ ତଦନ୍ତ କରିବେ। ମାଆ ଡେଥ୍ ହେଲେଣି 3 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ଆମକୁ ହରିଶ୍ଚନ୍ଦ୍ର ପଇସା ମିଳିନାହିଁ। ଆମେ ଏବେ ଖବର ପାଇଲୁ ଯେ ମୋ ମାଆଙ୍କ ନାଁରେ 2-3 ଥର ପଇସା ଉଠା ହେଇକି କିଏ ହଡ଼ପ କରି ଖାଇଦେଇଛନ୍ତି, ଏପର୍ଯ୍ୟନ୍ତ ଆମେ ସେ ବିଷୟରେ ଖବର ଫବର କିଛି ପାଇନାହୁଁ। ଆମେ ଏବେ ଚାହୁଁ ଯିଏ ଖାଇଦେଇଛନ୍ତି ତାଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସଢ଼ା ପଞ୍ଚାୟତ ଦାୟିତ୍ୱରେ ଥିବା ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀଙ୍କ ଦ୍ୱାରା ପ୍ରସ୍ତୁତ MIS ରିପୋର୍ଟକୁ ଦେଖନ୍ତୁ। ରିପୋର୍ଟ ଅନୁଯାୟୀ ଗତ 2015 ଅକ୍ଟୋବର 7ରୁ ଚଳିତ ବର୍ଷ ଅକ୍ଟୋବର 20 ମଧ୍ୟରେ ପଞ୍ଚାୟତରେ ମୋଟ 201 ଜଣଙ୍କୁ ହରିଶ୍ଚନ୍ଦ୍ର ଯୋଜନାରେ ଅର୍ଥ ପ୍ରଦାନ କରାଯାଇଛି। ଏମାନଙ୍କ ମଧ୍ୟରୁ କୁନାର ମୁର୍ମୁ, ମଞ୍ଜୁଲତା ବାରିକ, ଗୋବିନ୍ଦ ପାଲଟା, ସତ୍ୟାନନ୍ଦ ମହାନ୍ତିଙ୍କୁ 2 ଥର ଲେଖାଏଁ ସହାୟତା ପ୍ରଦାନ କରାଯାଇଛି। ଯେଉଁ ସ୍ଥାନରେ ମୃତ ବ୍ୟକ୍ତିଙ୍କ ସମ୍ପର୍କୀୟଙ୍କ ମୋବାଇଲ ନମ୍ବର ରହିବା କଥା, ସେଠି ଗୋଟିଏ ନମ୍ବର ବାରମ୍ବାର ରିପିଟ୍ ହୋଇଛି। ଆଶ୍ଚର୍ଯ୍ୟର କଥା, ବ୍ୟବହାର ହୋଇଥିବା ଫୋନ୍ ନମ୍ବର ପଞ୍ଚାୟତ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ବୋଲି ଅଭିଯୋଗ ହୋଇଛି। କମ୍ପ୍ଲେନ୍ ମୋ ପାଖକୁ ଆସିଛି, ଯେତେ ଲୋକ ବେନିଫିସିଆରୀ ବେନିଫିଟ୍ ପାଇଛନ୍ତି ସେମାନଙ୍କ ଡିଟେଲ୍ ଡେଟ୍ ଅଫ୍ ଡେଥ୍ର ଆମେ ଇନକ୍ୱାରି କରିବୁ ଫ୍ରମ୍ ମେଡ଼ିକାଲ ଅଫିସର୍ସ ଆଣ୍ଡ ଆମର ICDS ଅର୍ଗାନାଇଜେସନ୍ ଥ୍ରୁରୁ କରାଯିବ। ତା ସହିତ ସେମାନେ ତାଙ୍କ ବେନିଫିଟ୍ ରିସିଭ୍ କରିଛନ୍ତି କି ନାହିଁ ତା ଉପରେ ବି ଆମେ ଡିଟେଲ୍ ଇନକ୍ୱାରି କରିବୁ। ଯେମିତି ଲାଷ୍ଟ ଟାଇମ୍ ଗୋଟେ ଇନକ୍ୱାରି ହୋଇଥିଲା, ଆମେ ସେଇ ଲାଇଟ୍ରେ ହିଁ ଟୋଟାଲ୍ ଇନକ୍ୱାରି କରାଯିବ, ଟିମ୍ କନଷ୍ଟ୍ରକ୍ସନ୍ କରିବୁ, ଯେଉଁମାନେ ଇନଭଲ୍ଭମେଣ୍ଟ ଅଛନ୍ତି ତାଙ୍କ ଆକ୍ସନ୍ ନିଆଯିବ, ତା ସହିତ ରିକଭରି ବି କରାଯିବ। ଏହା ପୂର୍ବରୁ ହାଟଡିହି ବ୍ଲକ ସାରଣିଆ ପଞ୍ଚାୟତରେ ଅନେକ ମୃତକଙ୍କୁ 2-2 ଥର ମୃତ ଦର୍ଶାଇ ଯୋଜନାରେ ଟଙ୍କା ଉଠାଯାଇଛି। ସୋଲପଟା ଗାଁର ଭାବଗ୍ରାହୀ ସ୍ୱାଇଙ୍କ 2001 ଫେବୃଆରୀ 10ରେ ମୃତ୍ୟୁ ହୋଇସାରିଥିବା ବେଳେ ତାଙ୍କ ପୁଅ ଉଦୟନାଥଙ୍କୁ 2021 ଡିସେମ୍ବର 13ରେ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ଦିଆଯାଇଛି। ଏହାପରେ ପୁଣି 2022 ଜୁନ 4ରେ ଭାବଗ୍ରାହୀଙ୍କ ମୃତ୍ୟୁ ହୋଇଥିବା ଦର୍ଶାଇ ପୁଅ ଉଦୟନାଥଙ୍କୁ ଜୁନ 23ରେ ଆଉ ଥରେ ଏହି ଯୋଜନାରେ ସହାୟତା ରାଶି ଦିଆଯାଇଛି। ସେହିପରି ମନୋହରପୁର ଗାଁର ଅଗଣୀ ମୁଖୀ 2021 ଡିସେମ୍ବର 27 ଏବଂ 2022 ମେ 26ରେ 2 ଥର ମୃତ ଦର୍ଶାଇ ତାଙ୍କ ପୁଅକୁ 2-2 ଥର ମିଳିଛି ସହାୟତା। ସେ ଗତ ଫେବୃଆରୀ 2021ରେ ମରିଥିଲେ, ଆଉ ତାଙ୍କର ଯେଉଁ ହରିଶ୍ଚନ୍ଦ୍ର ପଇସା ପାଇଁ ମୁଁ ଆବେଦନ କରିଥିଲି କିନ୍ତୁ ପାଇନାହିଁ। ଏବେ ଯେଉଁ ଆବେଦନ ମୁଁ କରିଛି ଏପର୍ଯ୍ୟନ୍ତ ବି ଟଙ୍କାଟେ ପାଇନାହିଁ, କିନ୍ତୁ ପେପର ମାଧ୍ୟମରେ ମୁଁ ଜାଣିବାକୁ ପାଇନି ଯେ ମୋ ବାପାଙ୍କ ନାଁରେ ମୁଁ 2-3 ଥର ଟଙ୍କା ଉଠେଇଛି। ମୁଁ ଏଥିରେ କୌଣସି ପଞ୍ଚାୟତ ଅଫିସ ଯାଇନି କି ବ୍ଲକକୁ ଯାଇନି କି ମୋତେ କେହି ଡାକି ନାହାନ୍ତି, ମୁଁ କେଉଁଠି ସିଗ୍ନେଚର୍ କରିନି। ଯଦି ଆମ ଘରୁ କିଏ ଡକ୍ୟୁମେଣ୍ଟ ନେଇକି କରିଥିବ କ'ଣ କରିଥିବ ସେ କଥା ମୁଁ କହିପାରିବିନି, କିନ୍ତୁ ମୁଁ ଟଙ୍କାଟେ ସେଥିରୁ ପାଇନାହିଁ। ମୋ ବାପା ହେଉଛି ଏକ୍ସପାୟର କରିଯାଇଛନ୍ତି ଅଗଷ୍ଟ 1 ମାସରେ, ଆଉ ଆମର ହେଉଛି ସାନ ଭାଇ ହେଉଛି ଦେଇଥିଲା ହେଉଛି ଏଇ ଯେଉଁ ହରିଚନ୍ଦନ ପଇସା ପାଇଁ ଆପ୍ଲାଏ କରିଥିଲା, ଆଉ ସେ ଅଭିମନ୍ୟୁ ସେଠି ଆସିକି ନେଲା, ଆମର ଆଉ ପଇସା ପାଇନି। ତା ସେକେଣ୍ଡ ଥର ହେଉଛି ପଇସା ହେଉଛି ମୁଁ ଆପ୍ଲାଏ କରିଥିଲି, ପଇସା ତ ଆସିନି। ଆଉ କେଉଁଠି 2-2 ଥର ମୃତ ଦର୍ଶାଇ ତ ଆଉ କେଉଁଠି ଜୀବିତ ବ୍ୟକ୍ତିକୁ ମୃତ ଦର୍ଶାଇ ଯୋଜନାର ହରିଲୁ? ବଡ଼ ପ୍ରଶ୍ନ, ପୁଡ଼ା ପୁଡ଼ା ପ୍ରମାଣ ସତ୍ତ୍ୱେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ?
କିଛି ନିର୍ଦ୍ଦିଷ୍ଟ ଫୋନ୍ ନମ୍ବର ବାରମ୍ବାର ବ୍ୟବହାର ହୋଇଛି ତାହା କାହାର, କାହିଁକି ଯୋଜନାରୁ ବଞ୍ଚିତ ବାସ୍ତବ ହିତାଧିକାରୀ? ଆନନ୍ଦପୁର ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।